आओ केते दुख सहिबु दुख आओ केते आखि झरे बोलु ह आओ केते दुख सहिबु दुख आओ केते आखि झरे बोलु ह से गला तो जाओ लोह झरा ना भूली जाता कुरे तू जलू चुसी ना से भी जाओ का प्रेम रे हाय रे हृदय तू बुझी जा धरे काभा बनारू तू चली जा दूरे हाय रे हृदय तू बुझी जा धरे काभा दर्शक बंधु आज वंडरफुल सॉन्ग टीटा मिली फॉर दैट आई वुड लव टू थैंक ओडिया न्यूज 24 प्रोडक्शन हाउस चैनल जहाँ पर गीत पोस्ट करते वंडरफुल म्यूजिक डायरेक्टर शुभ्रांशु नायक भाई को बहुत धन्यवाद देवी बहुत सुंदर गीत करते गीत को लिखिंट माय बेस्ट फ्रेंड सुनील महाराणा भाई तो अति सुंदर लेखा असर कंपोजिशन आशा करते अपने समस्त को बहुत भल लगे दयाकर लाइक करेंगे शेयर करेंगे सब्सक्राइब करेंगे गीत को डेफिनेटली एंजॉय करेंगे नमस्कार मुझे लिरिक्स सुनील महाराणा आज मिलन भाई स्टूडियो गोटे सुंदर सैड संग डबिंग चलती है आपत गीत शुनि सारे गीत को म्यूजिक देखते शुभ्रांशु नायक भाई बहुत सुंदर म्यूजिक करते सब गीत भाई गीत मतलब बहुत सुंदर करते मुझे चेस्टा कर भल लिखापी गीत को गाई सारा ओडिशार प्रिय सिंगर मोर प्रिय सांग ह्यूमन सागर आपण मैंने तो गीतर गीतर कहानी बुझी करते बहुत सारे सैड संग कर सारे जिते सैड संग कले भी पुणी थे रिक्वेस्ट आसूँ सैड संग टे बनवाई मुझे बुझीपुर आम ओडिशार श्रोता और दर्शक
ବା ପ୍ରେମିକ ପ୍ରେମିକା କେତେ ମାତ୍ରାରେ ଧୋକା ଖାଉଛନ୍ତି ଆଉ କେତେ ମାତ୍ରାରେ ସେମାନଙ୍କ ହୃଦୟ ଭାଙ୍ଗୁଛି ଆଉ ସେହିସବୁ ହୃଦୟ ଭଙ୍ଗା କାହାଣୀକୁ ନେଇକି ଏସବୁ ଗୀତ। ଗୋଟେ କଥା କହିବି ଗୀତ ମାଧ୍ୟମରେ, ଯଦି ଜଣେ ଜଣଙ୍କୁ ଭଲ ପାଉଛି ତାହେଲେ ହୃଦୟରୁ ଭଲ ପାଉ, ମନରୁ ଭଲ ପାଉ। କାହା ସହିତ କାହା ଭାବନା ସହିତ ଖେଳିବା ଉଚିତ ନୁହଁ। କାହା ଭାବନା ସହିତ ଖେଳିଲେ ବହୁତ କଷ୍ଟ ହୁଏ, ସେ କଷ୍ଟ ଯିଏ ପାଇଛି ଯିଏ ସହିଛି ସେ ଜାଣିଛି। ସେଥିପାଇଁ ମୋ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସ୍ନେହ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ବହୁତ ଖୁସି ଲାଗୁଛି ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଗୋଟେ ଋଣୀ ହେଇକି ରହୁଛି। ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଗୀତକୁ ଆଗକୁ ବଢ଼ାଉଛନ୍ତି ଏବଂ ଚ୍ୟାନେଲକୁ ବି ସପୋର୍ଟ କରୁଛନ୍ତି, ଆମ ଟିମ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଗୋଟେ ଦୁଃଖ ରହିଯାଉଛି, ଯଦିଓ ଗୀତ ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ଖୁସି ଲାଗୁଛି, କିନ୍ତୁ ଦୁଃଖ ଏତିକି ଯେ ଏତେ ମାତ୍ରାରେ ଦୁଃଖ ଗୀତ ବା ସ୍ୟାଡ୍ ସଙ୍ଗ ବନେଇବା ପାଇଁ ଆପଣମାନଙ୍କ ତରଫରୁ ରିକ୍ୱେଷ୍ଟ ଆସୁଛି, ମୁଁ ସେଇଠୁ ବୁଝିପାରୁଛି ଯେ କେତେ ମାତ୍ରାରେ ହୃଦୟ ଭାଙ୍ଗୁଛି। ତ ଏତିକି କହିବି ଲାଷ୍ଟ ଟାଇମ୍, ଯଦି କାହାକୁ ଭଲ ପାଉଛନ୍ତି କାହା ମନ ସହିତ କାହା ଭାବନା ସହିତ ଜମା ବି ଖେଳନ୍ତୁ ନାହିଁ, ହୃଦୟରୁ ଭଲ ପାଆନ୍ତୁ, ମନରୁ ଭଲ ପାଆନ୍ତୁ, ସାଥିରେ ରଖନ୍ତୁ ଆଉ ଛାତିରେ ବି ରଖନ୍ତୁ, ଏତିକି ରିକ୍ୱେଷ୍ଟ ରହିବ। ପୁଣି ଥରେ କହୁଛି, ଯଦି ଗୀତରେ ଆପଣଙ୍କୁ ହୃଦୟରୁ ଭଲ ଲାଗିଛି ଗୀତକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ହୃଦୟରୁ କିଛି ମିଠା ମିଠା କମେଣ୍ଟ ବି ଦିଅନ୍ତୁ। ଭୁଲିବାକୁ ଚାହିଁଲେ କି ଭୁଲି ପାରୁଛି, ତତେ ମନରେ ରଖି ମୁଁ ମରୁଛି ଜଳି, ମନେ ତୁ ପଡ଼ୁଛୁ ଆଲୋ ପାଗଳି, କୋଉଠି ଅଛୁ ତୁ ଆଲୋ ଫେରି, ମନେ ତୁ ପଡ଼ୁଛୁ ଆଲୋ ପାଗଳି, କୋଉଠି ଅଛୁ ତୁ ଆଲୋ ଫେରି। ତୋ ଅଧୁରା ପ୍ରେମ ଲୁହ ଦେଇ ଗଲା ମୋ ଆଖିରେ, ସାତ ପର ଇଦ ସାତ।